ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ସାହିତ୍ୟ କୁସୁମ ପୁସ୍ତକର ପ୍ରଥମ ପଦ "ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର" ପଦ୍ୟର ପ୍ରଥମ ପାଦଟି ପଠନ କରିବା। ଏଇଟିକୁ ତୁମ ପାଇଁ ଲେଖିଛନ୍ତି କବି ଉପେନ୍ଦ୍ର ତ୍ରିପାଠୀ। ତେବେ କବିଙ୍କ ପରିଚୟ ପୂର୍ବରୁ ପଦ୍ୟର ପ୍ରଥମ ପାଦଟିକୁ ଆମେ ଅଧ୍ୟୟନ କରିବା। ତୁମେ ମନ ଦେଇ ବହିରେ ହାତ ଦେଇକି ଦେଖ। ପ୍ରଥମ ପଦଟି ହେଉଛି, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତେବେ ଆଉ ଥରେ ପଢୁଛି, ଦେଖ କୋଉଠି ଭୁଲ ଭାଲ ଥିବ ତୁମର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତେବେ ଏ କବିତାର ଭାବାର୍ଥ ହେଉଛି, ଯେତେବେଳେ ଆମେ ପରାଧୀନ ଥିଲୁ, ଇଂରେଜମାନେ ଆମକୁ ବହୁତ କଷ୍ଟ ଦେଇଛନ୍ତି, ତାଡ଼ନା ଦେଇଛନ୍ତି, ଲାଞ୍ଛନା ଦେଇଛନ୍ତି, ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି। ତାକୁ ଆମେ ଆଜି ଭୁଲି ଯାଇଛୁ। ଆଜି ଆମେ ସ୍ୱାଧୀନ ହେଇଛୁ। ସ୍ୱାଧୀନ ଭାରତର ପିଲା ସବୁ ଆମେ। ତେଣୁ ସେ ସ୍ୱାଧୀନତା ପରେ ଆମେ କେମିତି ଦେଶର ଉନ୍ନତି ହେବ, ସମସ୍ତ ପିଲା କେମିତି ଆଗକୁ ଯିବେ, ଦେଶର ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଏହି କଥା କବି ଏଠାରେ ପ୍ରକାଶ କରିଛନ୍ତି। ତେଣୁ ଆମେ ଆଜି ସ୍ୱାଧୀନ। ଆମ ମନରେ ଭୟ, ଭ୍ରାନ୍ତି, ଦୁଃଖ କିଛି ନାହିଁ। ଆମେ ଆଜି ସ୍ୱାଧୀନ ହେଇଛୁ। ଆମେ ସ୍ୱାଧୀନ ଭାରତ ନାଗରିକ। ଆମେ ଚାହିଁଲେ ସବୁକିଛି କରିପାରିବା। ତେଣୁ ଆମ ଚାହିଁବାଟା ହେଉଛି ଦେଶର ମଙ୍ଗଳ ହେବା ନିହାତି ଆବଶ୍ୟକ। ତେବେ ଆସନ୍ତା ପରେ ସପ୍ତାହରେ ଆମେ ଆର ପଦଟି ପଢ଼ିବା। ତେବେ ଏତିକିରେ ରହୁଛି। ଯଦି କିଛି କଷ୍ଟ ଥାଏ, ତାହେଲେ ତୁମେମାନେ ହ୍ୱାଟ୍ସଆପ୍ ଜରିଆରେ ମୋ କତିକି ପଠାଇଲେ ମୁଁ ତାର ଉତ୍ତରଟି ଦେବି। ତେବେ ଏଇଟିକୁ ବାରମ୍ବାର ଅଧ୍ୟୟନ କରି ମୋତେ ଯଦି କିଛି କଷ୍ଟ ଥାଏ, ତାହେଲେ ଜଣେଇବ। ହଉ, ରହୁଛି।